ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବହୁତ ବଡ଼ ଘୋଷଣା କରିଛି ଗୁଗୁଲ, 7 କୋଟି ଟଙ୍କା ଦେବ ମାତ୍ର ବାସ୍ ଏମିତି ଏତିକି କାମ କଲେ। ଧମାକଦାର ଘୋଷଣା କରିଛି ଗୁଗୁଲ। ନୂଆ ଘୋଷଣା ଅନୁସାରେ ଗୁଗୁଲ କହିଛି ଯେ ତା'ର ଯେଉଁ ଆଣ୍ଡ୍ରଏଡ଼୍ 12ର 2 ବେଲ୍ଟରେ ସିକ୍ୟୁରିଟିର ଅଭାବ ବା ତ୍ରୁଟିକୁ ଯା ଭୁଲକୁ ଯିଏ ଖୋଜିପାରିବ ତାକୁ 7 କୋଟି ଟଙ୍କା ମିଳିବ। ଗୁଗୁଲ ନିକଟରେ ଆଣ୍ଡ୍ରଏଡ଼୍ 12ର ପବ୍ଲିକ୍ ଭିଟା ଭର୍ସନ୍ ଜାରି କରିଦେଇଛି। ଆଣ୍ଡ୍ରଏଡ଼୍ 12ର ଭିଟା ଭର୍ସନ୍ ଏବେ କିଛି ୟୁଜରଙ୍କ ପାଇଁ ରହିଛି। ଏହାର ଷ୍ଟେବୁଲ୍ ଭର୍ସନ୍ ଚଳିତ ବର୍ଷ ଶେଷ ପର୍ଯ୍ୟନ୍ତ ରିଲିଜ୍ କରିଦିଆଯିବ। ଆଣ୍ଡ୍ରଏଡ଼୍ 12 ଭିଟାର ଭର୍ସନ୍ ସହିତ କିଛି ଫିଚର ଉପଭୋଗ କରିପାରିବେ। ଭିଟା ଭର୍ସନ୍ର ତ୍ରୁଟି ଥାଇପାରେ ଏହାର ଫାଇଦା ହ୍ୟାକରମାନେ ଉଠାଇପାରନ୍ତି। ଏହାର ପ୍ରଭାବ ଆପଣମାନଙ୍କ ଫୋନ୍ର ଫଙ୍କସନ୍ ଉପରେ ପକାଇପାରେ। ଏହାକୁ ଦୃଷ୍ଟିରେ ରଖି ଗୁଗୁଲ ଘୋଷଣା କରିଛି ଯେ ଆଣ୍ଡ୍ରଏଡ଼୍ 12ର ତ୍ରୁଟିକୁ ଯିଏ ବାହାର କରିବ ତାକୁ ନିଶ୍ଚିତ ଭାବରେ 7 କୋଟି ଟଙ୍କା ଗୁଗୁଲ ଦେବ। ଏହି ଅଫର୍ ରହିଛି ଯେ ମେ 18ରୁ ଜୁନ୍ 18 ପର୍ଯ୍ୟନ୍ତ ଯିଏ ଏହି ତାରିଖ ଭିତରେ ଯିଏ ଭୁଲ ବାହାର କରିବ ତାଙ୍କୁ ପୁରସ୍କାର ରାଶି ସହିତ 50% ବୋନସ୍ ଦିଆଯିବ। କମ୍ପାନୀ ଅନୁଯାୟୀ କିଛି ଅଣ ଆଣ୍ଡ୍ରଏଡ଼୍ ତ୍ରୁଟି ଅଛି ଯାହା ଆଣ୍ଡ୍ରଏଡ଼୍ ସୁରକ୍ଷା ପାଇଁ ଦୁର୍ବଳ, ସେଗୁଡ଼ିକୁ ମଧ୍ୟ ଏହି ପୁରସ୍କାର କାର୍ଯ୍ୟକ୍ରମ ଅଧୀନରେ ମଧ୍ୟ ନିଆଯାଇପାରେ। ସିକ୍ୟୁରିଟି ରିସର୍ଚ୍ଚ ଯିଏ ଗୁଗୁଲ ବକ୍ସ ବାଉଣ୍ଡିଂ ପ୍ରୋଗ୍ରାମ ଅଂଶ ହେବାକୁ ଚାହୁଁଛନ୍ତି ତାଙ୍କୁ ଲାଟେଷ୍ଟ ଯେଉଁ ଆଣ୍ଡ୍ରଏଡ଼୍ 12 ଭିଟା 1 ଏବଂ ଆଣ୍ଡ୍ରଏଡ଼୍ 12 ଭିଟା 1.1କୁ ବିଶ୍ଳେଷଣ କରିବାକୁ ହେବ। ଏହା ପିକ୍ସେଲ ଡିଭାଇସ୍ ପାଇଁ ଉପଲବ୍ଧ। ଆଣ୍ଡ୍ରଏଡ଼୍ ସିକ୍ୟୁରିଟି ପୁରସ୍କାର ପ୍ରୋଗ୍ରାମ ଭଳି ବଗ୍ ବିଗାସ ଗୁଡ଼ିକୁ ମଧ୍ୟ କଭର କରାଯିବ। ନିଶ୍ଚିତ ଭାବରେ ଆମେ କହିପାରିବା ଗୁଗୁଲ ଏବେ ଯେଉଁ ଟେକ୍ନିକାଲ ପ୍ରଫେସନାଲଙ୍କ ପାଇଁ ଏବେ ଧମାକଦାର ଘୋଷଣା କରିଛି, ଯିଏ ମାନେ ଏଇ ତ୍ରୁଟିକୁ ଟେକ୍ନିକାଲ ଏକ୍ସପର୍ଟ ଯିଏ ଥିବ ମାନେ ନିଶ୍ଚିତ ଭାବରେ ଏଇ ଫଲ୍ଟକୁ ଯିଏ ବାହାର କରିପାରିବ ବା ଭୁଲକୁ ଖୋଜିକି ଯିଏ ବାହାର କରିପାରିବ ନିଶ୍ଚିତ ଭାବରେ 7 କୋଟି ଟଙ୍କା ପାଇପାରିବ। ଯଦି ଆପଣମାନେ ଆ ଭିତରୁ କେହି ବି ଟେକ୍ନିସିଆଲ ଅଛନ୍ତି ପ୍ରଫେସନାଲ ଟେକ୍ନିସିଆଲ ନିଶ୍ଚିତ ଭାବରେ ଆପଣ ଚେଷ୍ଟା କରନ୍ତୁ। ତ ଗୁଗୁଲର ବହୁତ ବଡ଼ ମାନେ ଧମାକଦାର ଘୋଷଣା ରହିଛି, ଏଥିରେ ଆପଣ ଫାଇଦା ଉଠନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏଇ ନ୍ୟୁଜ୍ଟି ଠିକ୍ଠାକ୍ ଲାଗିଥିବ। ଯଦି ଲାଗିଛି ନିଶ୍ଚିତ ଭାବରେ ଆପଣମାନେ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।